ଦେଖନ୍ତୁ ଆମେ ଦେଖିଲୁ ଗଣମାଧ୍ୟମର କାଲିର ମୁଖ୍ୟ ଖବର ଥିଲା ରାତିକୁ ଯେଉଁଭଳି ଭାବେ ବଳଙ୍ଗା ଥାନାରେ ବିସ୍ଫୋରଣ ହେଇଛି, ବ୍ଲାଷ୍ଟ ହେଇଛି, ଆଉ 85% ବଳଙ୍ଗା ଥାନା ଡିଷ୍ଟ୍ରଏଡ଼୍ ହେଇଯାଇଛି, ତାହା ଗୋଟେ ଚିନ୍ତାଜନକ ବିଷୟ, ଶୋଚନୀୟ ବିଷୟ। ଏବେ ପିପିଲିର ନିର୍ବାଚନ ପ୍ରୋସେସ୍ ଚାଲିଛି, ଉପନିର୍ବାଚନ ହେବ, ସେହି ଭିତରେ ପିପିଲିର ଅନେକ ଅଞ୍ଚଳ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି, ଅନେକ ପଞ୍ଚାୟତ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି। ଯେଉଁ SDPO ଅଛନ୍ତି ସିଏ ମଧ୍ୟ ପିପିଲି ଅଞ୍ଚଳର, ତ ସ୍ୱାଭାବିକ ଆମେ ସମସ୍ତେ ଚିନ୍ତିତ କି ଆଖିରେ ଏମିତି ହେଲା କ'ଣ, ବହୁତ ପ୍ରଶ୍ନ ମନକୁ ଆସୁଛି, ବହୁତ ଆମ ମନ ଭିତରେ ଶଙ୍କା ମଧ୍ୟ ଅଛି, ଯାହାର ନିବାରଣ ତତ୍କ୍ଷଣାତ୍ ହେବା ଦରକାର। ଉପନିର୍ବାଚନକୁ ନେଇକି ଲୋକଙ୍କ ମନ ଭିତରେ ଆଇନ ଶୃଙ୍ଖଳା ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ, କ'ଣ ସେମାନେ ସୁରକ୍ଷିତ ଅଛନ୍ତି କି, ଆମର ବୁଥ୍ ସୁରକ୍ଷିତ ଅଛି କି, ଏସବୁ ବିଷୟକୁ ନେଇକି ଲୋକଙ୍କୁ ଆଶ୍ୱସ୍ତ ଯଥାଶୀଘ୍ର କରିବା କଥା। କାହିଁକି ଆମେମାନେ ଜାଣିଛୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ ଦୀର୍ଘକାଳ ଗୋଟେ ଗ୍ୟାଙ୍ଗୱାର୍ ଚାଲିଛି, ବୋମା ମାଡ଼ କରିବା, ଗୁଳି ଫୁଟେଇବା, ଲୋକଙ୍କୁ ହତାହତ କରିବା, ଇଲେକ୍ସନରେ ବୁଥ୍ କ୍ୟାପଚର କରିବା, ତାହା ଅନେକ ବର୍ଷ ଧରି ପିପିଲି ଅଞ୍ଚଳରେ ଚାଲିଆସୁଛି। ଏବେ ମଧ୍ୟ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର 7 ଶଙ୍ଖ କାର୍ଯ୍ୟାଳୟ ଉପରେ ଗୋଟେ ବୋମା ମାଡ଼ ହୋଇଥିଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତାହାପରେ ଗୋଟେ ପୁଲିସ ଷ୍ଟେସନ ଉଡ଼ିଯିବା, ଲୋକ ଆଜି ସନ୍ଦେହ କରୁଛନ୍ତି ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି ତ ସେମାନେ କେଉଁଭଳି ଭାବେ ରକ୍ଷା ପ୍ରଦାନ କରିବେ। ଆଜି ମନ ଭିତରେ ଶଙ୍କା ଆସୁଛି କି ଯେଉଁ ବାଣ ଥିଲା, କହୁଛନ୍ତି ବାଣ ଥିଲା, କ୍ରାକର୍ସ ଥିଲା, ଯେଉଁ ବାଣ ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ, ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା, ବାଣ ଥିଲା କି ଆଉ କ'ଣ ଥିଲା, ଏଇଟା ଭିତରୁ ବିସ୍ଫୋଟ ହେଇଛି, ବାହାରୁ ବିସ୍ଫୋଟ ହେଇଛି, ଆମେ କିଛି କହୁନୁ, ଆଲିଗେସନ୍ କରୁନୁ, ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମେ ଦେଖିଛୁ ଶାସକ ଦଳ ଅନେକ ସମୟରେ ନିଜ ବଳ ପ୍ରୟୋଗ କରି ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ୍ କମିଶନକୁ ମଧ୍ୟ ଯିବ। ଇଲେକ୍ସନ୍ କମିଶନକୁ ଯାଇ ଯାହା ଜନସାଧାରଣଙ୍କ ମନ ଭିତରେ ଆଶଙ୍କା ଅଛି, ଡାଉଟ୍ ଅଛି, ସେ ଡାଉଟ୍କୁ ମଧ୍ୟ ଆମେ ପ୍ରକାଶିତ କରିବା, ଆଉ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଆମକୁ ଶୁଣିକି ଏସବୁ ବିଷୟକୁ ଶୀଘ୍ର ତଦନ୍ତ ହଉ, ତାହା ପାଇଁ ସେମାନେ ଚିନ୍ତା କରିବେ। ଇଏ ବହୁତ ଦୁଃଖକର ବିଷୟ କି ଜନସାଧାରଣଙ୍କର ଜୀବନ ଅସ୍ତବ୍ୟସ୍ତ ହେଇଛି, କିନ୍ତୁ ଆମେ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ କି କାହାର ଜୀବନର କ୍ଷତି ହେଇନି, ଆମର ପୁଲିସ କର୍ମୀ ବନ୍ଧୁମାନେ ବି ସୁରକ୍ଷିତ ଅଛନ୍ତି, ତାହା ମଧ୍ୟ ଗୋଟେ ଭଲ ଖବର। କିନ୍ତୁ ନିର୍ବାଚନ ମଧ୍ୟରେ ଏହା ହେବା, ଇହ ଲୋକତନ୍ତ୍ର ଉପରେ, ଇଏ ଶାସକ ଉପରେ, ଆଉ ଶାସକ ଦଳଙ୍କର ଯେଉଁ କାମ କରିବାର ପ୍ରକ୍ରିୟା ଉପରେ ଘୋର ପ୍ରଶ୍ନଚିହ୍ନ ଉତ୍ପନ୍ନ କରୁଛି। ଆମେ ଆଶା କରୁଛୁ ଯଥାଶୀଘ୍ର ତଦନ୍ତ ମାଧ୍ୟମରେ ଏ ପ୍ରଶ୍ନଚିହ୍ନ ଉତ୍ତରରେ ପରିବର୍ତ୍ତିତ ହେବ। ଦେଖନ୍ତୁ ବହୁତ ସାଧାରଣ ପ୍ରଶ୍ନ ସବୁ ଅଛି ଯାହାର ଉତ୍ତର ଆମକୁ ଏପର୍ଯ୍ୟନ୍ତ ମିଳିପାରୁନି, ଏତେ ବୋମା କିମ୍ବା ଏତେ ବିସ୍ଫୋଟକ ଗୋଟେ ଥାନା ଭିତରେ କାହିଁକି ଥିଲା, ଇଏ ତ ଆଇନସମ୍ମତ ନୁହଁ, ଲଫୁଲ୍ ନୁହେଁ, ବିସ୍ଫୋଟ ଗୋଟେ ତା'ର ଗୋଟେ କାଳାବଧି ଅଛି ଯାହା ଭିତରେ ଏ ବିସ୍ଫୋଟକ ପଦାର୍ଥ ଡିସ୍ପୋଜ୍ ହେବା କଥା, ସେ କାଳାବଧିଟା କ'ଣ, କାହିଁକି ବିସ୍ଫୋଟକ ରଖା ହେଇଥିଲା। ଦେଖନ୍ତୁ ଅନେକ ପୁଲିସ କର୍ମୀ ଭିନ୍ନ ଭିନ୍ନ ସ୍ଥାନରୁ ଆସିକି ଏଇ ଉପନିର୍ବାଚନ ସମ୍ଭାଳିବା ପାଇଁ ଏଇ ଥାନାରେ ମଧ୍ୟ ରହିଥିଲେ, କ'ଣ କାରଣ ଥିଲା ସେଇ ଥାନାରେ ଫାଟିଲା, ଏସବୁ ପ୍ରଶ୍ନ ଉଠିବ। ଆଉ ଆପଣ ଦେଖନ୍ତୁ ଯେକୌଣସି ଜାଗାରେ ନିର୍ବାଚନ ଅଛି, ଯଦି ନିର୍ବାଚନର ଥାନା ଫାଟିଯିବ ତାହେଲେ ସେ ଅଞ୍ଚଳର ଲୋକଙ୍କ ମନ ଭିତରେ କେଉଁଭଳି ଭାବେ ଅସୁରକ୍ଷାର ଭାବ ଆସିବ ସେଇଟା ମଧ୍ୟ ସ୍ୱାଭାବିକ। ଆମେ ତ ଦେଖୁଛୁ ଯଦି ପୁଲିସ ସୁରକ୍ଷିତ ନୁହଁ, ବୋମା ଫାଟିଲା, ଲୋକ ଯେଉଁଭଳି ଭାବେ ଆମ ଗଣମାଧ୍ୟମରେ ଦେଖିଲୁ, ସବୁ ଟିଭି ଚ୍ୟାନେଲରେ ମୁଁ ଦେଖିଲି, ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେଉଁଭଳି ଭାବେ ଗୋଟେ ଭୟାନକ ସାଉଣ୍ଡ ହେଇଛି, ଏଥିରେ ବହୁତ ବଡ଼ ସନ୍ଦେଶ ଲୋକଙ୍କୁ ମଧ୍ୟ ଯାଉଛି କି ବୋମା ଫାଟିପାରେ, ଇଲେକ୍ସନରେ ଉପଦ୍ରବ ହେଇପାରେ। ଏସବୁ ବିଷୟକୁ ନେଇକି ଯଥାଶୀଘ୍ର ତଦନ୍ତ କରି, ନିରପେକ୍ଷ ତଦନ୍ତ କରି, କିଏ ଆ ପଛରେ ଦାୟୀ, ତାକୁ କେମିତି ଆମେ ପନିଶ କରିବା, ଏସବୁ କଥା ଯଥାଶୀଘ୍ର ହେବା କଥା। କାହିଁକି କି ଲୋକତନ୍ତ୍ରର ସବୁଠୁ ମୁଖ୍ୟ ପର୍ବ ହେଉଛି ନିର୍ବାଚନ, ତା ଭିତରେ ବୋମା ଫାଟିବା, ପୋଲିସ ଷ୍ଟେସନ ଉଡ଼ିଯିବା, ଇଏ ଉଚିତ।